ଜ୍ୟୋତିଷ ଶାସ୍ତ୍ରରେ ଜଣେ ବ୍ୟକ୍ତିର ଶକ୍ତି ଏବଂ ଦୁର୍ବଳତା ଜାଣିବାର ଅନେକ ଉପାୟ ଅଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଜିନିଷର ବିଶେଷ ମହତ୍ତ୍ୱ ରହିଛି, ଯାହା କୁହାଯାଏ ଯେ ରାତିରେ ଜନ୍ମ ହୋଇଥିବା ପିଲା ଦିନରେ ଜନ୍ମ ପିଲାମାନଙ୍କ ଅପେକ୍ଷା ଅଧିକ ଭାଗ୍ୟବାନ ଅଟେ। ତେବେ ଆସନ୍ତୁ ଏହି ଜିନିଷକୁ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଜାଣିବା। ପ୍ରତ୍ୟେକଟି କଥା ହିନ୍ଦୁ ଧର୍ମର ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏଥିରେ ଜଣେ ବ୍ୟକ୍ତିର ଜନ୍ମ ଉପରେ ଆଧାରିତ ଗ୍ରହ ଅନୁଯାୟୀ ତାଙ୍କ ଜୀବନର ବାହ୍ୟରେଖା ପ୍ରସ୍ତୁତ ହୋଇଥାଏ। ସେହି ଅନୁଯାୟୀ ତାଙ୍କ ଜୀବନରେ ବିଭିନ୍ନ ପରିବର୍ତ୍ତନ ଏବଂ ବିଭିନ୍ନ ବିକାଶ ଘଟେ। କୁହାଯାଏ ଯେ ରାତିରେ ଜନ୍ମ ହୋଇଥିବା ପିଲାମାନେ ଦିନରେ ଜନ୍ମ ହୋଇଥିବା ପିଲାମାନଙ୍କ ଅପେକ୍ଷା ଅଧିକ ଭାଗ୍ୟବାନ ଅଟନ୍ତି। ସେମାନେ ସେମାନଙ୍କ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଆନ୍ତି। ହିନ୍ଦୁ ବିଶ୍ୱାସ ଅନୁଯାୟୀ ରାତିରେ ଜନ୍ମ ହୋଇଥିବା ଶିଶୁ ଦିନ ଅପେକ୍ଷା ଭଲ। ସେ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ, କିନ୍ତୁ ପ୍ରଥମେ ସେହି ଜିନିଷ ବିଷୟରେ ଭଲ ଭାବରେ ଚିନ୍ତା କରନ୍ତି। ତାଙ୍କୁ ପରୀକ୍ଷା ନିରୀକ୍ଷା କରି ତାପରେ ଉପରେ ନିଷ୍ପତ୍ତି ନିଅନ୍ତି। ଏହା ବ୍ୟତୀତ ରାତିରେ ଜନ୍ମ ହୋଇଥିବା ଶିଶୁଙ୍କୁ ଚିନ୍ତା କରିବା ଏବଂ ବୁଝିବାର କ୍ଷମତା ଦିନରେ ଜନ୍ମ ହୋଇଥିବା ଲୋକଙ୍କ ତୁଳନାରେ ବହୁତ ଅଧିକ। ଅଧିକାଂଶ ଗୁଣ ରାତିରେ ଜନ୍ମ ହୋଇଥିବା ଯେକୌଣସି ନୂତନ କାର୍ଯ୍ୟ କରିବା ପାଇଁ ନିଜର ପୁରା ଜୀବନକୁ ସେମାନେ ଯେ ସେ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ନିଜର ପୁରା ଜୀବନକୁ ସେମାନେ ଲଗାଇ ଦିଅନ୍ତି, ଅର୍ଥାତ୍ ସେମାନେ ପରିଶ୍ରମୀ ଅଟନ୍ତି। ନିକଟରେ ହୋଇଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅର୍ଥାତ୍ ସେମାନେ ପରିଶ୍ରମୀ ଅଟନ୍ତି। ଜନ୍ମ ହୋଇଥିବା ପିଲାମାନେ ସେମାନଙ୍କ ଭବିଷ୍ୟତରେ ଦାୟିତ୍ୱବାନ ହୁଅନ୍ତି। ସେମାନେ ଫଳାଫଳ ପାଇବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିଚାଲନ୍ତି। ଏହି ଲୋକମାନେ କେବେ ହାର ମାନନ୍ତି ନାହିଁ। କୌଣସି ବିଷୟରେ ସମ୍ପୂର୍ଣ୍ଣ ସୂଚନା ନ ଜାଣି ତାହାକୁ କହିବାକୁ ପସନ୍ଦ କରନ୍ତି ନାହିଁ। ଏହି କାରଣରୁ ଏହି ଲୋକମାନେ ଅନ୍ୟମାନଙ୍କ ଅପେକ୍ଷା ଭଲ ଅଟନ୍ତି। ସେମାନେ ସେମାନଙ୍କ ଦାୟିତ୍ୱ ବୁଝନ୍ତି ଏବଂ ସେମାନେ ଏହାକୁ ପୂର୍ଣ୍ଣ ଶକ୍ତି ସହିତ ପୂରଣ କରନ୍ତି। ଅଧିକାଂଶ ଗୁଣ ରାତିରେ ଜନ୍ମ ହୋଇଥିବା ପିଲାଙ୍କଠାରେ ମିଳିଥାଏ ଯେ ସେ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ନିଜର ପୁରା ଜୀବନକୁ ସେମାନେ ଲଗାଇ ଦିଅନ୍ତି, ଅର୍ଥାତ୍ ସେମାନେ ପରିଶ୍ରମୀ ଅଟନ୍ତି, ଯଦ୍ୱାରା ସେମାନେ ସବୁ କାର୍ଯ୍ୟ ଲାଭ କରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନୂଆ ଆସିଥିଲେ ଆପଣ ଦୟାକରି ଚ୍ୟାନେଲକୁ ଫଲୋ କରନ୍ତୁ।